ସାପ ଯାହାକୁ ଦେଖିବା ତ ଦୂରର କଥା, ନା ଶୁଣିଲା ମାତ୍ରେ ମନରେ ଡର ଆସେ। ହେଲେ ଅନେକ ସମୟରେ ଏହି ସାପମାନଙ୍କୁ କିଛି ଲୋକ କାବୁ କରିବା ଆମେ ଦେଖିଛେ। ସେ କୌଣସି ସାପ ଖେଳାଳି ହୁଅନ୍ତୁ କି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ହେଲେ ଏ ଯୁବତୀ ଜଣକ କିଏ ଜଣାନାହିଁ। ହେଲେ ତାଙ୍କ ସାହସକୁ ତାରିଫ କରିବାକୁ ପଡ଼ିବ। ଏ ଅହିରାଜ ସାପଟି ପାଖାପାଖି ଦଶ ଫୁଟର ଲମ୍ବା ହୋଇଥିବା ବେଳେ ତାକୁ କାବୁ କରିବା ପାଇଁ ଯୁବତୀ ଜଣକ ଦେଖାଇଛନ୍ତି ସାହସ। ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ କେମିତି ତାକୁ ନିୟନ୍ତ୍ରଣକୁ ଆଣୁଛନ୍ତି ଏହି ଯୁବତୀ।